কি সুন্দর হয়েছে ঝিওটা দেখি জবাব নিজকে কন্ট্রোল করি তারপরে পুরা মারি হলে মৌসা তোমার ভাগ্য এত ভালো যে মানিବାକୁ পড়িব আবে ভালো না ছেলা দুলাবে ঠিক সেদিকে বেলে অরু বাবু করছিলা কেসারি আসি চুপুর আমাদের পিটিলা হে বেবি মো দরদ চাইনি মৌসা রে তুমি মারো খাইলো ମୁଁ ଭାବୁଥିଲି ରସଗୋଲା ଖାଇଲ ନାଇଁ ମଉସା ଧାନ ସେଇ ସାମୁଦ୍ର ଏମିତି ହେଡ୍ରେ ମାରିଲେ ଯେ ଏବେ ବି ମୋ ମନରେ ଖାଲି ହୁ ହୁ ହୋଇ ସେଇ ପ୍ରତିଶୋଧ ନିଆଟା ଚଳୁଛି ସେ ନିଆଁକୁ ଲିଭେଇ ଦେ ନହେଲେ ଫାଟିଯିବ ନାଇଁ ମଉସା ନାଇଁ ସେଇ ନିଆଁ ଏତେ ଶୀଘ୍ର ଲିଭିବନି ସେଇଟା ହେଉଛି ଗୋଟେ ପ୍ରତିଶୋଧ ନିଆଁ ସମାଜ କାଉଳି ଝିଅ ଭଏ ସେ ହାରାମ ଚାନା ମତେ ମାରିବ ସମସ୍ତଙ୍କୁ ବେଜିତ କରି ମାରିଛ ମାନେ ଛାଡ଼ିବିନି ସେ ହାରାମ ଚାନାକୁ ତମେ ବି ତାକୁ ତାପଡ଼ ମାରିଲନି ଖାଲିଟାରେ ଫେରି ଆସିଲ ନାଇଁ ମଉସା ନାଇଁ ମୋ ତାପଡ଼ରେ ଲୁହ ମୁଁ ମୋ ଆଇଡ଼ିଆରେ ମାରିବି ସେ ଅରୁଣଟା ଯେମିତି ମାରିଛି ମୁଁ ତାକୁ ଛାଡ଼ିବିନି ମଉସା ବାସ୍ ଏତିକି ବେଳକୁ ବଢ଼ିଆ କଥାଟିଏ କହିଲୁ ଏଇଠି ଆମେ ଆଉ କେତେଦିନ ଚାକିରି କରି ଚାକର ହେଇ ରହିବା ଏଇଠି ଆମେ ସେ ଘରେ ମୂଷା ହେଇ ପଶିଯିବା ସବୁ ଖଳ କରିଦେବା ଆଉ ଠିକ କହିଛ ମଉସା ସେଇଆ ହିଁ ହବ ଅରୁଣକୁ ଏମିତି ଗୋଟାଏ ଖେଳ ଖେଳିବି ଯେ ଅରୁଣ ଆଉ ଅରୁଣ ପରିବାର ସମସ୍ତେ ବର୍ବାଦ ହେଇଯିବେ ବର୍ବାଦ ହେଇସାରିଲା ପରେ ସର ସର ସମସ୍ତେ କହିବେ ବାଃ କ୍ୟା କର ଦିଆ ରେ ଲାଲା ଜିନିଷ ଶାଢ଼ୀ ଏ ଶାଢ଼ୀ ତୁମକୁ କିଏ ଦେଇଛି এই শাড়ি আমাকে নয় তোতে দেইছে মতে ଦେଇଛି କିଏ অরুণ বাবু এই শাড়ি আমাকে দেই কইলে এটা ফুলକୁ দব কিন্তু সে বা মতে কিস ভাই শাড়ি দেবে সেইটা আমি জানি না এই শাড়িদার আমি চাললো এই সাঙ্গ শাড়ি দেলা আমি ও চাল আরে রুয়ো রুয়ো সে বাবু মতে কিস ভাই শাড়ি দেবে নাই নাই এইটা ভুল নাই মুই তাঙ্গর শাড়ি পেরেই দেবি ও মু পেরেই দেবি আরে ফুল এটি একা তু কোন করুছু বাবু এই শাড়ি মতে কিস ভাই দেইছো সেইটা মু খুশিরে দেইছি কোন হলা কি নাই বাবু তোমার শাড়ি তুমি নেই যাও পছন্দ লাগলি কি তোমার জিনিসরে ভাল নথিব কি বহুত বঢ়িয়া হচ্ছে ହେଲେ ମୁଁ ଏ ଶାଢ଼ୀ ନେଇ ପାରିବି ନାହିଁ কিন্তু কাহিকি ন বুলি ଏ ଶାଢ଼ୀ ନେଇକରି ମୁଇଁ ପିନ୍ଧିଲେ ଲୋକମାନେ କେତେ ଟାବରା କଥା କହିବେ ସେଟା ମୁଇଁ ଶୁଣି ପାରିବି ନାହିଁ ତମର ଶାଢ଼ୀ ତମେ ନିଅ ବାବୁ ମୁଇଁ ଚାଲି ଯାଉଛି শোন ফুল কেতে খুশিরে শাড়িটা তোতে মু দেইছিলি হেলে তু এইটাকে মো হাতরে দিয়ে চালি যাউছু মতে না বহুত কষ্ট লাগুছি କିନ୍ତୁ ଏସବୁ ମତେ କାହିଁକି ଦଉଛ କିସ୍ ଭାଇ ମୁଇଁ ନେବି কাহিকিলা মু তোতে ভালো পায়ে ସେଟା କଣଟେ କହିଲ ବାବୁ ଆଉ ଥରେ କହିଲ কাহিকিলা মু তোতে ভালো পায়ে বিবাহ করিব ঘরକୁ লেবি ନାଇଁ ବାବୁ ସେମିତି କଥା କହିବ ନାହିଁ ପାପ ଲାଗବ ଭଲ ପାଇବା ତ ଭଲ ଜିନିଷ ଆଉ ବାପ ହବ କେମିତି ଆମର ପଟେ ସେ ଭଲ ପାଇବାଟାକୁ ଆମର ଆଦିବାସୀ ଲୋକମାନେ ପାପ ବୋଲି କହିବେ ফুল ବହୁତ ସୁନ୍ଦର ପ୍ରଥମ ଥର ତ ଦେଖିଲା ପରେ ମୋ ମନ ଜୀବନ ଦେଇ ସାରିଛି ମାନେ ମୁଁ ତତେ ବହୁତ ଭଲ ପାଉଛି ସେ ଭଲ ପାଇବା ନା ଶୁଣିଲେ ମତେ ବେଶୀ ଡର ଲାଗୁଛି ବାବୁ କିନ୍ତୁ କାହିଁକି ଆମର ଗାଁ ଝିଅମାନେ ଆନ୍ଧ୍ର କାମ କରିବାକୁ ଗଲେ କୋଉ କୋଉ ପିଲାମାନଙ୍କୁ ଭଲ ପାଇଲେ କେତେ ଦିନ ସାଙ୍ଗରେ ରହି ଛାଡ଼ି ଦେଇ କୁଆଡ଼େ ପଳେଇଲେ ଏପଟେ ଝିଅମାନେ ଗର୍ଭବତୀ ହେଇ ପିଲା ଗୋଟେ ଗୋଟେ ଜନ୍ମ ଦେଲେ ଏବେ ସେମାନେ ବହୁତ ହିନସ୍ତାରେ ବଞ୍ଚିଲେଣି ହଁ ଏଇ କଥା କିନ୍ତୁ ମୁଁ ତତେ ଧକ୍କା ଦେବିନି ମୁଁ ତତେ ଭଲ ପାଇବି ଆଉ ବିବାହ କରି ମୋ ଘରକୁ ନେବି ବାବୁ ତମେ ତ ଏତେ ବଡ଼ ଲୋକ ତମେ ଚାହିଁଲେ ରୋଜାର ଝିଅକୁ ବି ବାହା ହେଇପାରିବ ମୁଇଁ ତ ଗୋଟେ ଗରିବ ଆଦିବାସୀ ଝିଅ ମତେ ବାହା ହେଲେ ତମକୁ କଣ ମିଳିବ ମାନୁଛି ମୁଁ କୋଟିପତି ପୁଅ ମୁଁ ଚାହିଁଲେ କେତେ ବଡ଼ ଝିଅମାନଙ୍କୁ ବାହା ହେବି କିନ୍ତୁ ଫୁଲ ତୁମ ହୃଦୟରେ ବସା ବାନ୍ଧିଛୁ ଯେ
ବସିଲେ ଉଠିଲେ ଖାଇଲେ ଶୋଇଲେ ତୋରି ଭାବନାରେ ହଜି ଯାଇଛି ମାନେ ମୁଁ ତୋ ଜୀବନ ସାଥୀ କରିବାକୁ ମୁଁ ନିଷ୍ପତ୍ତି ନେଇ ସାରିଛି। ବାବୁ ଗୋଟେ ନିଜ ଜାତିର ଆଦିବାସୀ ଝିଅକୁ ତମ ଘର ଲୋକ ବୋହୁ କରିବା ପାଇଁ କେବେ ରାଜି ହେବେନି। ସେମାନଙ୍କୁ ରାଜି କରିବା ଦାୟିତ୍ୱ ମୋର। ସେମାନେ ଯଦି ରାଜି ନ ହୁଅନ୍ତି ତାହେଲେ ସେ ଘର ଦ୍ୱାର ଛାଡ଼ି ସବୁଦିନ ପାଇଁ ଦବାକୁ ଚାଲି ଆସିବି। ଆଉ ବି ଅଲଗା ଜାଗାରେ ଘର କରି ଅନ୍ୟ ଜାଗାରେ ଘର କରି ଅଲଗା ରହିବା। ନାଇଁ ବାବୁ ତମର କଥାରେ ପଡି ମୁଁ ନିଆଁରେ ଡେଇ ପାରିବି ନାହିଁ। ଫୁଲ ତୁମ କଥାକୁ ବିଶ୍ୱାସ କରୁନୁ କାହିଁକି? ତତେ ମୁଁ ବନ ଜୀବନ ଦେଇ ସାରିଛି, ତୋ ସାଥିରେ ବଞ୍ଚିବା ପାଇଁ ନିଷ୍ପତ୍ତି ନେଇ ସାରିଛି। ଆଉ ତୁ ଯଦି ମନା କରିଦେବୁ ତାହେଲେ ମୁଁ ଆତ୍ମହତ୍ୟା କରିଦେବି ଫୁଲ। ମୁଁ ଆତ୍ମହତ୍ୟା କରିଦେବି। ଏ ବାବୁ ତୁ ଏମିତି ପାଗଳ ଭରିଆ ଯାଉଛୁ କାହିଁକି? ମୁଁ ପାଗଳ ନୁହେଁ ଫୁଲ, କିନ୍ତୁ ତତେ ନ ପାଇଲି ମୁଁ ସତ ସତ୍ୟ ପାଗଳ ହେଇଯିବି। ମୁଁ ପାଗଳ ହେଇଯିବି। ବାବୁ ତୁମର ଜିଦ୍ ଆଗରେ ଏ ଫୁଲ ହାରି ହାରି ଯାଉଛି ବାବୁ। ଏ ମୁଇଁ କଣ କରିବି ମୁଇଁ କିଛି ଜାଣିପାରୁନି। କିଛି ନାହିଁ ଫୁଲ, ଥରୁଟିଏ ମତେ ନିଜର ବୋଲିବା ଦେଖ, ତାପରେ ଦୁନିଆ ସବୁ ମିଠା ମିଠା ଲାଗିବ। ବାବୁ ଫୁଲ ବାବୁ ଏ ଫୁଲ